ମୁଁ ତମ ଦି ଜଣ ଖୋଜୁଥିଲି ଆମକୁ କାହିଁ କରୁଛୁ ମୋ କୁକୁଡ଼ାଟା ଉପରେ ଗାଡି ଚଳେଇ ଦେଇଛନ୍ତି କୁକୁଡ଼ା ଉପରେ? ମାନେ ତୁ ଛାଡି ଦବୁ ତ କାଇଁ ତୁ ତ ଘରେ ରଖୁନୁ। ଆରେ ସେ ଘରେ ଥିଲା ରାସ୍ତା କଡେ ଯାଉଥିଲା ଇଏ ପୁରା ଗାଡି ଟ୍ରେନ ଭଳିଆ ହେଲେ ତାପରେ ଚଢେଇ ଦେଇ ପଳେଇଗଲେ। ମଜା ହେଇଯିବ ଆଉ ଗୋଟେ କାମ କରୁ ନେଇ ଆସୁନୁ ଭୋଜି କରିଦବା। ଆଉ ଭୋଜି କରିଦବା ଯେ କୁଆଡେ କେତେ ଶବ୍ଦରେ ମୁଁ କେଉଁଝରରୁ ଆଣିଥିଲି ଗାଡି ଲୋଡ କରିକି ଦିନକୁ 2-2ଟା ଲେଖା ଅଣ୍ଡା ଦଉଥିଲା। ଆଉ ତୁ ବୁଢାକୁ ଅଟକେଇଲୁନୁ। ସିଏ କୋଉ ରହିଛନ୍ତି ସେ ଏରୋପ୍ଲେନ ଉଡିକି ପଳେଇଲେ ଆଉ ଚାଲୁ ଏଠି ବୁଢା ଆମର ବଇଥିଲା କୋଉଠି କହିଲୁ ଆମ ଠାକୁରଙ୍କ ପାଖରେ ବଇଥିଲା। ଠାକୁର ଆମେ ଯାଉଛୁ ଇଏ ମାମୁଁ ଗାଡିଟା ତମେ ଚଲେଇ ଗଲା ତା କୁକୁଡାଟା ଉପରେ ଚଢେଇ ଦେଇ ପଳେଇ ଯାଇଛ। ମଲା କୁକୁଡା ଉପରେ ଚଢେଇଦେଲେ ଗାଡି ମୋ ଉପରେ ମୋ ଗାଡି ଚକା ତଳକୁ ସିଏ ପଶିଗଲା ନହେଲେ ମୁଁ ତ ପଡିକି ମୋର ତମେ ଗୋଟେ ଗାଁ ଭିତରେ ଗାଡିଟା ଏଡେ ଜୋରେ ଚଲେଇ ଯାଉଛ ଟିକେ ନଜର ରଖିବନି କୋଉଠି ଗାଈଟା ପଶି ଆସିବ କୋଉଠି ଛେଳିଟା ପଶି ଆସିବ କୋଉଠି କୁକୁଡାଟା ପଶି ଆସିବ। ଆବେ ଗାଈ କୁକୁଡାଟା ମରିଗଲା ଗୋଟେ କୋଉଠି ମଣିଷ ଛୁଆଟା ପଶି ଯାଇଥାନ୍ତା ମରିଯାଇଥାନ୍ତା ନା ନାଇଁ। ମଲା ମୁଁ ବାଇକ ଟାକୁ ଚଲାଉଥିଲି ତୁ ଯେମିତି କଥାବାର୍ତ୍ତା କରୁଛୁ ମୁଁ ଟ୍ରକ ଚଲେଇଲା କିଛି ପଇସା ପତ୍ର ଦେଇଦିଅ ସେ ଯାଉ ଗରିବ ଲୋକଟା କଣ ପଇସା ଆବେ ମୁଁ ପଡିକି ଯଦରା ହେଇଥାନ୍ତି ମୁଁ ପୁଣି ପଇସା କଣ ଦେବି। ଓହୋ ତମେ ତ ପଡିନ। ଇଏ ବଡ ଆଶ୍ଚର୍ଯ୍ୟ କଥା କହୁଛି କୁକୁଡାକୁ ସିଏ ତାର ଜାଲି କରିକି ଘରେ ରଖୁନି। ଆରେ ମୁଁ କୁକୁଡ଼ାଟାକୁ କେତେ ସ୍ନେହରେ ଯତ୍ନ ରଖିଥିଲି ତମେ ତାକୁ ଚଢେଇକି ମୁହଁଟା ଟିକେ ଦେଖିଲ ସ୍ୱାମୀ ସ୍ତ୍ରୀ 2 ଜଣ ଖାଇନାହାନ୍ତି ସକାଳୁ ତମେ ତ ଚଢେଇ ଦେଇକି ପଳେଇଲ ତମ ବାଟରେ କାକୁତି ମିନ ଦେଇ ଆସି କହୁଛି ପଇସା ଦେଇଦେଲ। ମୁଁ କଣ ପଇସା ଆଣି ଧରିକି ବୁଲୁଛି ତମ 2ଟା ପାଖରେ କାହା ପାଖରେ ଥବ 300 ଟଙ୍କା ଥବ ଦେଇଦେଲ ତମ କଣ 300 ଟଙ୍କା କୁକୁଡ଼ା 7,000 ଟଙ୍କା 7,000 ଟଙ୍କା ତ କୁକୁଡା ସୁନା ଅଣ୍ଡା ଦଉଥିଲା। ଆରେ ଗୋଟେ କଥା ଦେଖ ମୁଁ କୁକୁଡ଼ାଟାକୁ କେଉଁଝରରୁ କେତେ ଯତ୍ନରେ ସ୍ନେହରେ ଆଣି ତାକୁ ରଖିଥିଲି ସେ ଦିନକୁ 2ଟା ଲେଖା ଅଣ୍ଡା ଦଉଥିଲା 12 ଟଙ୍କା ଲେଖା ବିକୁଥିଲି। ଏଇକା ଯଦି ଯୋଉ 2 ମାସ ହେଲାଣି ଯଦି ଏଇକା ଆଉ 2 ମାସ ରହିଥାନ୍ତା ମୋର 400 ଅଣ୍ଡା ହେଇଯାଇଥାନ୍ତା 400 ଅଣ୍ଡା ମୁଁ 200 ଟଙ୍କା କୁକୁଡ଼ା ବିକିଥିଲେ କେତେ ହେଇଥାନ୍ତା। ଇଏ ତ ଯୋଉ ହିସାବ ଦେଲାଣି 80,000 ଟଙ୍କାର ହିସାବ ଆଉ ସେ ତ ତମକୁ 7,000 ମାଗୁଛି ଆଉ ତାର ଭିତରେ କରିକି କଣ ଦେଇଦବ ଆମେ ଆଉ ଭିତରେ ପଶି ପାରିବାନି। ଟିକେ ଫାଇନାଲ କରିଦିଅ। କଣ ମୁଁ କିଛି ବୁଝିପାରୁନି ତମ କଥା ତମେ କଣ ଡେଲି ଗୋଟା ଲେଖା ଯାହାକୁ ଯାହାଡୁ ପାରୁଛ ତାକୁ ଗୁଡା ଧରିକି ନେଇ ଚାଲି ଆସି ମୋ ପାଖରେ ଆସି ଗୁଡା ହେକଡା ମିଳେ କହୁଛ କୁକୁଡ଼ା ଦିଅ କଣ କୁକୁଡ଼ା ଦିଅ ଆବେ ସେଟା କୁକୁଡ଼ା ନା ସେଟା ଓଟ ପକ୍ଷୀ କଣ ମୁଁ କିଛି ବୁଝିପାରୁନି। ଦିଅ ଛଡା ମାମୁଁ ଯାହା ହବାର କଥା ତ ହେଇଗଲାଣି 8,000 କିଏ ଆମେ କିଏ ତମେ ଗୋଟେ କାମ କର ଟଙ୍କା 5,000 ଦେଇଦିଅ ସିଏ ବି ଖୁସି ତମେ ବି ଖୁସି। ନାଇଁ 5,000 ହବନି ଆଉ କେତେ ଇଏ କହିଲେ ଗୋଡ ନବଉଛି ଆଉ ଆବେ ସେଟା କଣ ସେ କୁକୁଡ଼ାକୁ କଣ ତମ ମୁଁ 7,000 ଟଙ୍କା ଗୋଟେ କୁକୁଡ଼ା ମତେ ସିଏ ମାଗୁଛି ପଇସା ତାର ବା ଡେଲି ଅଣ୍ଡା ଦଉଥିଲା 2ଟା କି ଜଳାରେ ମଣିଷ ସକାଳଟାରୁ ଆଜି କାହା ମୁହଁ ଚାହିଁଥିଲା। ହଉ ତ ଛାଡ ତମେ ଗୋଟେ କାମ କର ଯାହା ପାଖରେ 5,000 ଟଙ୍କା ଆଜି ଦେଇଦିଅ ତାକୁ ଆଉ ଶୁଣ 5,000 ଦବ ସେ କୁକୁଡ଼ାଟାକୁ ଧରିକି ଆଣିବ ମୋ ଘରକୁ ମୁଁ ମୋ ରାତିରେ ଫିଷ୍ଟ କରିକି ଖାଇବି। କୋଉ କୁକୁଡ଼ା? ଆବେ ଯୋଉଟା ମଲା ସେଇଟା ମୋର ନା ଆଉ କଣ ତାର ରହିକି ରହିଲା ସେଇଟା ଆଉ କଣ ଅଛି ଆଉ ଆମେ ବା ନିଶାବ କରିବାକୁ ଆସିବୁ ବୋଲି ସେଇଟା ଆମେ ଲାଞ୍ଚ ନେଇକି ଖାଇ ଦେଇକି ଆଇଲୁ ଆଗରୁ ଆମେ ସେଇଟା ଖାଇକି ଆଇଲୁ ବା। ମୋର ତମେ ବି ଲାଞ୍ଚ ଖାଇଲଣି ମାମୁଁ ବିନା ଲାଞ୍ଚରେ କଣ ଫାଇଲି ଆଗକୁ ଗଲାଣି ନା ଯିବ। ହଉ 5,000 ଟଙ୍କା ମୋ ଠାରୁ ନେଇଯିବୁ ଘରୁ ଚାଲ। ହଉ ଚାଲ ମାମୁଁ ଆମେ ଆସିଲୁ। ହଉ ଯା ଶୁଖିଲାରେ ତ ମୁଁ 5,000 ଟଙ୍କା ହକିଲି ତମେ ଦେଖିଲା ବେଳକୁ ଖାଇଲ ଚିକେନ ଖାଇଲ ତମେ ମାମୁଁ 5,000 ଟଙ୍କା ଫକିର ଆକାଉଣ୍ଟକୁ ଟିକେ ଫୋନ ପେ କରିଦେବେ ଇଭିନିଂ। ଆଉ ଫୋନ ପେ କରିଦେବି ଯାଉ ଯା ନାମ ନବ ତ